କେନ୍ଦ୍ରାପଡ଼ା ଜିଲ୍ଲାର ମାନ୍ୟବର ସାଂସଦ ଯିଏ ଅଛନ୍ତି ଅନୁଭବ ମହାନ୍ତି, ନିଶ୍ଚିନ୍ତ ଭାବେ କହିବା କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କୁ ଏକ ପ୍ରକାର ଠକିଛନ୍ତି ଏବଂ ମହିଳାମାନଙ୍କ ପ୍ରତି ଯେଉଁ ପ୍ରକାର ଦୁର୍ବ୍ୟବହାର କରିଛନ୍ତି, ନିଜ ପତ୍ନୀ ବର୍ଷାଙ୍କ ପ୍ରତି ଯେଉଁ ନିର୍ଯାତନା ଦେଇଛନ୍ତି, ଏହି ପ୍ରତିବାଦରେ କେନ୍ଦ୍ରାପଡ଼ା ଜିଲ୍ଲାର ତମାମ ନାରୀମାନେ ବର୍ତ୍ତମାନ ଆଜି ସ୍ୱର ଉତ୍ତୋଳନ କରିଛନ୍ତି। ବିଶେଷ ଭାବେ କହିବା ମହିଳା ମୋର୍ଚ୍ଚା ବିଜେପି ମହିଳା ମୋର୍ଚ୍ଚା ତରଫରୁ ପ୍ରତି ବ୍ଲକ ମହକୁମାରେ ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ସିଧାସଳଖ ଯେଉଁ ଅଛନ୍ତି ଅନୁଭବ ମହାନ୍ତିଙ୍କ କୁଶପୁତଳା ଦାହ କରାଯାଉଛି। ତେବେ ତମାମ ନାରୀ ନେତ୍ରୀମାନେ ଆମ ସହିତ ଯୋଡ଼ି ହୋଇଛନ୍ତି, କ'ଣ କହିବେ ମ୍ୟାଡ଼ାମ? ଆପଣଙ୍କର ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ଆପଣ କ'ଣ କାର୍ଯ୍ୟକ୍ରମ ଥିଲା? ଅନୁଭବ ମହାନ୍ତି ଯେଉଁଭଳି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାକୁ କହୁଥିଲେ ମୋର ସ୍ୱାଭିମାନୀର ମାଟି, କେନ୍ଦ୍ରାପଡ଼ା ଜିଲ୍ଲାର ମା ଭଉଣୀ, ମୋର ମା ଭଉଣୀ, ମୁଁ ସେମାନଙ୍କୁ ନେଇକି ସେମାନଙ୍କ ସାଙ୍ଗରେ କାମ କରିବି, ଆଜି ସ୍ପଷ୍ଟ ପ୍ରମାଣ ହୋଇଯାଉଛି ଯେ ନିଜ ସ୍ତ୍ରୀକୁ ସମ୍ମାନ ଦେଉନି, ନିଜ ସ୍ତ୍ରୀକୁ ମଦ୍ୟପାନ କରି ଯେଉଁଭଳି ଭାବରେ ବ୍ୟବହାର କରୁଛି ତା'ର ସ୍ପଷ୍ଟ ପ୍ରମାଣ ସେ କିଭଳି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାର ମହିଳାମାନଙ୍କୁ ସମ୍ମାନ ଦେବେ। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲା ମହିଳା ମୋର୍ଚ୍ଚା ତରଫରୁ ଆମେ ଆଜି ବିକ୍ଷୋଭ କରୁଛୁ ଯେ ଅନୁଭବ ମହାନ୍ତି ଶୀଘ୍ର ଇସ୍ତଫା ଦିଅନ୍ତୁ, ଏଇଟା ଆମର କେନ୍ଦ୍ରାପଡ଼ା ଜିଲ୍ଲା ମହିଳା ମୋର୍ଚ୍ଚାର ଆମର ଏଇଟା ବିକ୍ଷୋଭ ଦାବି। ତ ନିଶ୍ଚିନ୍ତ ଭାବରେ କହିବା, ଯେତେବେଳେ ସାଂସଦ ନିର୍ବାଚନ ଲଢ଼ୁଥିଲେ, ଏହି ପରିପ୍ରେକ୍ଷୀରେ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ତାଙ୍କ ପାଇଁ ନିର୍ବାଚନ ପ୍ରଚାରକୁ ଆସିଥିଲେ, ଓହ୍ଲାଇଥିଲେ ଏବଂ ବଡ଼ ବଡ଼ ଭାଷଣ ବି ମଧ୍ୟ ଦେଇଥିଲେ। ତେବେ ମହିଳାମାନଙ୍କର ସୁରକ୍ଷା କଥା କହିଥିଲେ, ସ୍ୱାମୀ ଜିତିଲେ ମହିଳାମାନଙ୍କର ସୁରକ୍ଷା, କି କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଉଛି, ନିଶ୍ଚିତ ଭାବେ ବାରମ୍ବାର ଏକ୍ସପୋଜ୍ ହେଉଛନ୍ତି ଏମ୍ପି। ତେବେ କ'ଣ କହିବେ, ନାରୀ ନେତ୍ରୀ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ, ଯେଉଁ ମହିଳା ମୋର୍ଚ୍ଚାର ନାରୀ ନେତ୍ରୀ ଅଛନ୍ତି କାନନବାଳା ଦାସ ଆମ ସହିତ ସିଧାସଳଖ ଯୋଡ଼ିବା। କାନନ ମ୍ୟାଡ଼ାମ୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରିବି। ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ଆପଣମାନେ ତମାମ ମହିଳାମାନେ ଆଜି ବିକ୍ଷୋଭ ପ୍ରଦର୍ଶନ କରି ବାସ୍ତବ ଚିତ୍ର କ'ଣ ରହିଛି? ଦେଖନ୍ତୁ, ମୁଁ ଟିକେ ଆଗରୁ ଆପଣଙ୍କୁ କହିଲି କେନ୍ଦ୍ରାପଡ଼ାର ଲଜ୍ଜା ହେଉଛି ଅନୁଭବ ମହାନ୍ତି, ଏବଂ ଅନୁଭବ ମହାନ୍ତିକୁ ତୁରନ୍ତ ବହିଷ୍କାର କରାଯାଉ, ଏବଂ ଯଦି ସେ ଏଇଟା ନ କରିବେ, ଯେଉଁ ସ୍ୱାଭିମାନର ପ୍ରଶ୍ନ, ପ୍ରଥମେ ସ୍ୱାଭିମାନର ପ୍ରଶ୍ନ ଉଠାଇଥିଲେ ସେ ଏଇ କେନ୍ଦ୍ରାପଡ଼ା ମାଟିରେ, ସ୍ୱାଭିମାନ ଆଉ ବେଇମାନ, ତେଣୁ କିଏ ବେଇମାନ କିଏ ସ୍ୱାଭିମାନ ଏଇଟା ସାରା କେନ୍ଦ୍ରାପଡ଼ା ଲୋକ ଜାଣିଲେ। କେନ୍ଦ୍ରାପଡ଼ା ଲୋକ ଏଭଳି ଏକ ଅପଦାର୍ଥକୁ, କେନ୍ଦ୍ରାପଡ଼ା ଲୋକ ଏପରି ଏକ ମଦ୍ୟପକୁ, କେନ୍ଦ୍ରାପଡ଼ା ଲୋକ ଏପରି ଏକ ନଷ୍ଟ ଚରିତ୍ରକୁ ଏମ୍ପି ରୂପରେ ଦେଖିବାକୁ ଚାହାନ୍ତି ନାହିଁ, କାରଣ କେନ୍ଦ୍ରାପଡ଼ାର ମାଟି ହେଉଛି ସ୍ୱାଭିମାନର ମାଟି। ତେଣୁ ଯଦି ସେ କେବେ ଆସନ୍ତି, ଆମେ ତାଙ୍କୁ, ଆମ କେନ୍ଦ୍ରାପଡ଼ା ମହିଳା ମୋର୍ଚ୍ଚା ତାଙ୍କୁ ଚୁଡ଼ି ଏବଂ ଶାଢ଼ୀ ଦେଇ ସ୍ୱାଗତ କରିବୁ। ତେଣୁ ଆପଣଙ୍କ ମାଧ୍ୟମରେ, ଆପଣମାନେ ହେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଆପଣଙ୍କ ମାଧ୍ୟମରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚାରୁଛି, ସେ ଯେତେବେଳେ ଆସିଥିଲେ କେନ୍ଦ୍ରାପଡ଼ା ମାଟିରେ ପ୍ରଚାର କରୁଥିଲେ, ଇଲେକ୍ସନ୍ ପ୍ରଚାର, ସେତେବେଳେ ସେ ଗୋଟିଏ କଥା କହିଥିଲେ, କେନ୍ଦ୍ରାପଡ଼ା ମୋର, କେନ୍ଦ୍ରାପଡ଼ାର ଦାୟିତ୍ୱ ମୁଁ ନେବି। ଏଇଟା କ'ଣ ତାର ଉଦାହରଣ? ଏଇଟା କ'ଣ ଏଇଭଳି ଦାୟିତ୍ୱ ନେଇଛନ୍ତି? ଏଭଳି ଗୋଟେ ନଷ୍ଟ ଚରିତ୍ରକୁ ଆଣିକିରି କେନ୍ଦ୍ରାପଡ଼ା ଉପରେ, ଏଭଳି ଗୋଟିଏ ଛକାକୁ ଆଣିକିରି କେନ୍ଦ୍ରାପଡ଼ା ଉପରେ ଥପି ଦେଇଛନ୍ତି। ତେଣୁ ତାଙ୍କୁ ଆମେ ଚୁଡ଼ି ଏବଂ ଶାଢ଼ୀ ଉପହାର ଦେଇ କେନ୍ଦ୍ରାପଡ଼ାର ତୋରଣରେ ଆମେ ତାଙ୍କୁ ସ୍ୱାଗତ କରିବୁ, ସେଥିପାଇଁ ସେ ପ୍ରସ୍ତୁତ ଥାନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ବର୍ତ୍ତମାନ ଯେଉଁ ମହିଳାମାନଙ୍କ ପ୍ରତି ଯେଉଁଭଳିଆ ଦୁର୍ବ୍ୟବହାର କରୁଛୁ ସାଂସଦ ତାଙ୍କ ପତ୍ନୀ ବର୍ଷାରାଣୀଙ୍କୁ ମଧ୍ୟ କରିଛନ୍ତି, ଏମିତି ଆପଣ କ'ଣ ପ୍ରତିକ୍ରିୟା ଦେବେ? ତ ଗୋଟିଏ ସମାନ ସ୍ୱର ରହିଛି ଅନୁଭବ ମହାନ୍ତିଙ୍କ ଇସ୍ତଫା ଆମର ଦାବି। ତେବେ କହିବି କେନ୍ଦ୍ରାପଡ଼ା ଜିଲ୍ଲାର ସାଧାରଣ ଜନତା ସାମିଲ ହୋଇଛନ୍ତି, ଯଦି କହିବି ବିଶେଷ ଭାବରେ ସବୁ ରାଜନୈତିକ ଦଳର ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ତେବେ କହିବା ମହିଳାମାନଙ୍କୁ ଯେଉଁଭଳିଆ ଦୁର୍ବ୍ୟବହାର କରାଯାଇଛି, ନିଜ ପତ୍ନୀକୁ ଯେ ସମ୍ମାନ ଦେଇ ଶିଖିନି, ଏଭଳି ପ୍ରକାର ପ୍ରତିକ୍ରିୟା ଆସୁଛି ସାଧାରଣ ଜନତାଙ୍କ ପକ୍ଷରେ। ତ କ'ଣ କହିବେ, ବର୍ତ୍ତମାନ ସେ ଯେଉଁ ଅଞ୍ଚଳର କିଛି ବ୍ୟକ୍ତି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, କ'ଣ କହିବେ ଆଜ୍ଞା? ଏଭଳି ଲଜ୍ଜାକର ବିଷୟ ଆମେ ଆଶା କରୁନଥିଲୁ ଯେ ସାଂସଦ ପାଖରୁ ଛି ଛି ତା ନାଁ ଧରିବା ପାଇଁ ମଧ୍ୟ ଆମର ଇଚ୍ଛା ହେଉନି, ଯେ କି ସେ କେନ୍ଦ୍ରାପଡ଼ାର ସ୍ୱାଭିମାନଙ୍କ ବିଷୟରେ ଆମେ ପ୍ରଶ୍ନ ଉଠାଇ କେନ୍ଦ୍ରାପଡ଼ା ସେ କଳିଙ୍ଗ ଷଣ୍ଢ କହୁଥିଲେ, ଆଜି ସେ ଥଣ୍ଡ ହୋଇଗଲେ। ତେଣୁ ସେଭଳି ଲୋକ ସାଙ୍ଗରେ ଆମର କେନ୍ଦ୍ରାପଡ଼ାବାସୀମାନେ ସମ୍ପର୍ଣ୍ଣ ନ ରଖନ୍ତୁ, ସେଭଳି ଲୋକକୁ ଆମେ ଇସ୍ତଫା ଚାହୁଁଛୁ, ଆକୁ ତାଙ୍କ ଦଳରୁ ବହିଷ୍କାର କରନ୍ତୁ, ଆମ ସାଂସଦ ବୋଲି ସେ ଇସ୍ତଫା ଦିଅନ୍ତୁ। ତେଣୁ ସେ ଜଣେ ନିଜର ମା ଭଉଣୀକି ସେ ସମ୍ମାନ ଦେଇପାରୁନାହାନ୍ତି, ନିଜର ଘରର ଜଣେ ଧର୍ମପତ୍ନୀକି ସେ ସହଯୋଗ କରିପାରୁନାହାନ୍ତି, ଯାହାକି ଅପହଣ୍ଡ କରୁଛନ୍ତି, ମଦ ଖାଉଛନ୍ତି, ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ ଗାଲିଜ କରୁଛନ୍ତି, ବିଭିନ୍ନ ସାମ୍ବାଦିକ ମଧ୍ୟ ଛି ଛି କରିକି ଛେପ ପକାଉଛନ୍ତି, ଏଭଳି ଲୋକଙ୍କୁ ଆମେ ଚାହୁଁନାହୁଁ। ଆମର କେନ୍ଦ୍ରାପଡ଼ାର ସ୍ୱାଭିମାନ ପାଇଁ ଏଭଳି ଲୋକଙ୍କୁ ବରଖାସ୍ତ କରାଯାଉ, ଆମେ ଏହାକୁ ମାନେ ସ୍ୱାଗତ କରିବୁ, ଯେ ବରଖାସ୍ତ କରିବା ଆମେ ଏହାକୁ ସ୍ୱାଗତ କରିବୁ। ତ ନିଶ୍ଚିନ୍ତ ଭାବରେ କହି ବିଗତ ଦିନରେ ମଧ୍ୟ ଅନେକ ସାଂସଦ ନିର୍ବାଚିତ ହୋଇଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶର କଥା କହିଛନ୍ତି, ତେବେ ବାସ୍ତବ କ୍ଷେତ୍ରରେ କେଉଁ ସାଂସଦ ଏକ୍ସପୋଜ୍ ରହିଥିବା ବେଳେ ଅନୁଭବ ମହାନ୍ତିଙ୍କ ଭିତରେ ଆଛି ଯେଉଁ ସଙ୍ଗୀନ ଅଭିଯୋଗ ଅଛି, ଏବଂ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଯିଏ ଅଛନ୍ତି ବରିଷ୍ଠ ବିଜେପି ନେତା, ଅଛନ୍ତି ପୂର୍ବତନ ବିଧାୟକ ଅଛନ୍ତି, ସାର୍ ଆପଣଙ୍କୁ ମଧ୍ୟ ସ୍ୱାଗତ କରି। ବର୍ତ୍ତମାନ ଯେଉଁ ସ୍ଥିତି ରହିଛି କେନ୍ଦ୍ରାପଡ଼ା, ଆପଣଙ୍କର ବହୁତ ଅଭିଜ୍ଞତା ଅଛି, କେନ୍ଦ୍ରାପଡ଼ାର ଅନେକ ସାଂସଦ ଜିତିଛନ୍ତି ଅନେକ ରାଜନୈତିକ ଦଳର, ବର୍ତ୍ତମାନ ଯେଉଁ ସାଂସଦଙ୍କ ନାଁରେ ଆସୁଛି ଅଭିଯୋଗ, ଏ ନେଇ ଆପଣ କ'ଣ କହିବେ? ଏଇ ଯେଉଁ ଅଭିଯୋଗ ଆସିଛି, ଏ ଯେଉଁ ଘଟଣାକ୍ରମ, ଏ ଘଟଣାକ୍ରମ ଅତ୍ୟନ୍ତ ନିନ୍ଦନୀୟ, ଅକଥନୀୟ ଏବଂ ଅମାନବୀୟ। ଆଉ ଏ ଘଟଣାଟି ସମଗ୍ର ସର୍ବଜଗତରେ ମଧ୍ୟ ଏକ ବିରଳ ଘଟଣା। ଅନୁଭବ ମହାନ୍ତି, ଏ ତ ଆଜିକାଲି ଯେଉଁ ରକମ ସବୁ ଯେଉଁ ଢଙ୍ଗରେ ଯେଉଁ ପ୍ରବୃତ୍ତିର ଯେଉଁ ପ୍ରକୃତିର ଲୋକମାନେ ଆସୁଛନ୍ତି ସବୁ ରାଜନୀତି କ୍ଷେତ୍ରକୁ, ଆମେ ତ ଜାଣି ଦେଖିକି ବଡ଼ ବିସ୍ମିତ ହୋଇଯାଉଛୁ।
କିନ୍ତୁ ଦୁଃଖର କଥା ଯେ ଇଏ ତାଙ୍କର ଏହି ପ୍ରକାର ବ୍ୟବହାର, ଏହି ପ୍ରକାର କାର୍ଯ୍ୟକଳାପ ଏ ନୂଆ ନୁହଁ। ନାରୀମାନଙ୍କ ପ୍ରତି ମାନେ ପ୍ରାୟ ବହୁ ପ୍ରକାର ଏହି ପ୍ରକାର ଅଭିଯୋଗ ଆସିଛି। ତିନି ଚାରି ଜଣଙ୍କ ପ୍ରତି ସେ ଦୁର୍ବ୍ୟବହାର କରିଛନ୍ତି, ଅତି କଦର୍ଯ୍ୟ ଭାଷାର ବ୍ୟବହାର କରିଛନ୍ତି, ଛେପ ପକାଇଛନ୍ତି। ତେଣୁ ଏ ପ୍ରକାର ଆଚରଣ କରୁଥିବା ଜଣେ ବ୍ୟକ୍ତି ଆମର ଆଜି ସାଂସଦ ହୋଇଛନ୍ତି ବା ଆମ ଲୋକଙ୍କୁ ଲୋକଙ୍କ ଉପରେ ଏମାନେ କି ପ୍ରଭାବ ପକାଇବେ, ତାଙ୍କର ପ୍ରଭାବଟା ସମ୍ପୂର୍ଣ୍ଣ ପ୍ରକାର ହୀନ ତୁଚ୍ଛ ପ୍ରଭାବ। ଇଏ କେବଳ ନକାରାତ୍ମକ କାର୍ଯ୍ୟକଳାପ ଛଡ଼ା ଏମାନେ କେବେ ସକାରାତ୍ମକ କାର୍ଯ୍ୟକଳାପ କରିପାରିବେ ନାହିଁ। ତେଣୁ ସେଥିପାଇଁ ଆମର ମହିଳା ମୋର୍ଚ୍ଚା ତରଫରୁ ଆଜି ତାଙ୍କର କୁଶପୁତଳିକା ଦାହ କରାଯାଇଛି। ଆଗାମୀ ଦିନରେ ଆମ ଡିମାଣ୍ଡ ହେଉଛି ଯେ ତାଙ୍କୁ ତୁରନ୍ତ ବରଖାସ୍ତ କରାଯାଉ। ଯଦି ସାମାନ୍ୟ ମାନେ ନୈତିକତା ନ ରହେ ରାଜନୀତିରେ, ମାନେ ଉଚ୍ଚ ମାନସିକତା ଓ ମୂଲ୍ୟବୋଧ ତ ଦରକାର, କିନ୍ତୁ ଆଦୌ ନାହିଁ ବର୍ତ୍ତମାନ। ତେଣୁ ଏ ନୈତିକତାକୁ ଆଗାମୀ ଦିନରେ ଆହୁରି ଆଗକୁ ମାନେ ଉର୍ଦ୍ଧ୍ୱମୁଖୀ କରିବା ପାଇଁ ତାଙ୍କ ବିରୁଦ୍ଧରେ ପ୍ରକୃତରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଏବଂ ସାମାଜିକ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉ। ତ ଆପଣ ଶୁଣୁଥିଲେ ତମା ମହିଳା ନେତ୍ରୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ପୂର୍ବତନ ବିଧାୟକଙ୍କର ଶୁଣୁଥିଲେ, ସାଧାରଣ ଜନତାଙ୍କର ଶୁଣୁଥିଲେ। ତେବେ ଅନୁଭବ ମହାନ୍ତିଙ୍କ ପ୍ରତି ଯେଉଁ ପ୍ରକାର ଆସିଛି, ଯେଉଁ ବିମୁଖ ପଣି ଆସିଛି କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ନିଶ୍ଚିନ୍ତ ଭାବେ ଗୋଟେ ପ୍ରକାର ବିମୁଖ ଆଚରଣ ଯେଉଁ ଦେଖାଉଛନ୍ତି, ସେଥିପାଇଁ ଅନୁଭବ ମହାନ୍ତିଙ୍କ ଇସ୍ତଫା ଦାବି କରିଛନ୍ତି କେନ୍ଦ୍ରାପଡ଼ାବାସୀ। ବିଶେଷ କରି କବି କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ବିଜେପି ମହିଳା ମୋର୍ଚ୍ଚା ମଧ୍ୟ ଇସ୍ତଫା ଦାବି କରିଛନ୍ତି ଏବଂ ତାଙ୍କ କୁଶ ପୁତଳା ଦାହ କରିଛନ୍ତି। ଗୋଟେ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି ହେଇଛି କେନ୍ଦ୍ରାପଡ଼ା ଜିଲ୍ଲାରେ। କେନ୍ଦ୍ରାପଡ଼ାରୁ ପ୍ରଭାତ ଲଙ୍କା ଅର୍ଗେଷ୍ଟ ନ୍ୟୁଜ୍।